ବନ୍ୟଜନ୍ତୁ ଶିକାର ପାଇଁ ଶିକାରୀ ବୋମା ବିଛାଇଥିବା ବେଳେ ଗତକାଲି ଏକ ବୋମା ବିସ୍ଫୋରଣରେ ବଳଦ ଗୁରୁତର ହୋଇଛି ଏବଂ ବଳଦ ଗୁରୁତର ହେବା ଫଳରେ ଏବେ ଅଞ୍ଚଳରେ ଶୁକର ଛାୟା ପାଲଟି ଯାଇଥିବା ବେଳେ ଏବଂ ଚାଷୀମାନେ ଡରିକି ବିଲକୁ ଆସୁନାହାନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖାଇବୁ। ଏବେ ଆମେ ଅଛୁ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବନାଞ୍ଚଳ କାଠପାଳ ଗ୍ରାମର ମରିଚ ତୈଲା ଠାରେ ଏବଂ ସିଧାସଳଖ ଦୃଶ୍ୟ ଦେଖାଇବୁ ଯେଉଁଠାରେ କାଲି ବଳଦଟି ଚରୁଥିଲା ଏବଂ ଚରିବା ସମୟରେ ତା'ର ବିସ୍ଫୋରଣ ହୋଇଥିଲା ବୋମାର ଏବଂ ବୋମା ବିସ୍ଫୋରଣ ପରେ ବଳଦଟି ଏହି ସ୍ଥାନରେ ଗୁରୁତର ହୋଇଥିଲା ଏବଂ ବଳଦର ଅବସ୍ଥା ଏବେ ସମ୍ପୂର୍ଣ୍ଣ ଭାବରେ ସଙ୍କଟାପନ୍ନ ଅଛି ଏବଂ ତା ମୁହଁଟି ସମ୍ପୂର୍ଣ୍ଣ ଭାବରେ ଛିନ୍ନଭିନ୍ନ ହୋଇଯାଇଛି ଏବଂ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ ଏଠି କିଭଳି ଭାବରେ ଏଠି ଯେଉଁ ସ୍ଥାନ ରହିଛି ଏ ସ୍ଥାନରେ ବଳଦଟି ଥିଲା ଏବଂ ଚାରଣ କରୁଥିଲା ଏବଂ ଚରିବା ସମୟରେ ଏଠି ଗୁରୁତର ହୋଇଛି ଏବଂ ସିଧାସଳଖ ଏଠିକାର ଯେଉଁ ଯିଏ ବଳଦ ଚରେଇ ଆଣିଥିଲେ ଏବଂ ବଳଦ ମାଲିକ ଯିଏ ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ କି କିଭଳି ଘଟଣା ଥିଲା ଏବଂ ଦୁଃଖଦ ଘଟଣା କେଉଁଭଳି ଭାବରେ ଥିଲା ଏବଂ କାଲି କେତେବେଳେ ଘଟିଲା ଏବଂ ସେ ପ୍ରତ୍ୟେକ ଦର୍ଶୀ ଏବଂ କିଭଳି ଭାବରେ ଦେଖିଲେ ଏବଂ ତା'ର ସେ ଘଟଣା ବିଷୟରେ ଆଜ୍ଞା କିଭଳି ଭାବରେ ଦେଖିଲେ ଆପଣ ଘଟଣାଟି ଆଉ କିନ୍ ଥିଲା ଏବଂ ବଳଦଟିର ଅବସ୍ଥା ଏବେ କ'ଣ ରହିଛି? ବଳଦ ଆମେ ଗାଈ ଗୋରୁ ଚରେଇ ଆଣୁଥିଲୁ ସବୁଦିନ ଚରୁଥାଏ ଜାଗାରେ ନା ଆଉ ମୁଁ ନିଜେ ଆଗ ମାଡ଼ିଥାଇଛି ମୁଁ ନଯିବା ପୂର୍ବରୁ ବଳଦ ଆଗ ମାଡ଼ିଛି ମୁଁ ଗଲି ଆର ବର୍ଷକି ସେ ବଳଦ ଏଇଟା ଚରି ଚରି ଗଲା ଚରି ଚରି ଗଲା ପରେ ଏଇଟା କ'ଣ ଥିଲା ସେ ଧୁଙ୍ଗିଆମୟ ହେଇଗଲା ଧୁଙ୍ଗିଆମୟ ହେଇଗଲା ଆମେ ତ ଡରୁଛୁ ବିଲ ବାରିକି କିନ୍ଦାଇବୁ ସବୁଦିନେ ଏଇଟା ଆପଣମାନଙ୍କୁ ଜଣାଉଛୁ ଆଉ। ଏବେ ବଳଦର ଅବସ୍ଥା କ'ଣ ଅଛି? ଖଣ୍ଡିଆ ଡଣ୍ଡିଆ ହେଇ ମୁଣ୍ଡା କୁଚୁକୁଚା ହେଇଯାଇଛି। ଏ ବୋମାଟି କିଏ ରଖିଥିଲା ବୋଲି ଆପଣଙ୍କର ବିଶ୍ୱାସ ହେଉଛି? ଆମେ ତ ଜାଣିନୁ ଭାଇ କ'ଣ କହିମୁ। ନାଇଁ ଏଠି ବୋମା କ'ଣ ପାଇଁ ରଖାଯାଇଥିଲା? ବାରହା ପାଇଁ। କ'ଣ କରାଯାଏ ବା ଏଠି ବୋମା ରଖିକି କ'ଣ କରାଯାଏ? ବାରହା ଫୁଟିଲେ ସେ ନିହାତି ଶିକାର କରନ୍ତି ଏବଂ ସିଧାସଳଖ ଦେଖନ୍ତୁ ଯେଉଁ ଅଛନ୍ତି ଏଠିକାର ଯେଉଁ ଯାହାର ବଳଦ ଅଛି ସେ ତାଙ୍କର ଦୁଃଖ କ'ଣ ଅଛି ଏବଂ ସେ କିଭଳି ଭାବରେ ଏଠି ତାଙ୍କ ବଳଦର ଗୁରୁତର ହୋଇଛନ୍ତି ତାହା ସିଧାସଳଖ ପ୍ରତିକ୍ରିୟା ନେବ ଏବଂ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା ଏ ଅଞ୍ଚଳରେ ଶିକାର ପାଇଁ ଶିକାରୀ କେତେ ବମ୍ ପକାନ୍ତି ଏବଂ ବନ୍ଧୁକରେ ମାରନ୍ତି କ'ଣ କରନ୍ତି ଏବଂ ଏଇ ହେଉଛି ଶିମିଳିପାଳ ଜଙ୍ଗଲର ପାଖ ଅଞ୍ଚଳ ଏ ଅଞ୍ଚଳରେ କିଭଳି ଭାବରେ ବମ୍ ପକାନ୍ତି? ସାର୍ ବମ୍ ଯେଉଁ ପକାଉଥିବି ସାର୍ ମୁଁ କିଆରବାଡ଼ି କହିବାକୁ ବି ମନା ଲାଗୁଛି ବି ଯେଉଁ ବମ୍ ଫୁଟୁଛି ସେ ଶିକାର ଖାଇବା ନାହିଁ ସେ ଯେଉଁ ଖାଇବା ନାହିଁ ସବୁ ଜନ୍ତୁ ମାନେ ନାହିଁ ସେ ଯେଉଁ ବମ୍ ଭାଇ ପକାଉଛି କିନ୍ତୁ ଆମେ ଯେଉଁ ଜଙ୍ଗଲ ପାଖକୁ ଯେଉଁ ଗାଈ ଗୋରୁ ଯେଉଁ ଚରି ଆଣିବା ପରେ ସେ ସାର ଫୁଟି ଯାଉଛି। ଏବଂ କହିବାକୁ ଗଲେ ଏଠି ବମ୍ ଯେଉଁ ପକାଉଛନ୍ତି ଲୋକମାନେ ଯେଉଁ ବମ୍ ପକାଉଛନ୍ତି ଏଠାରେ ଜନଜୀବନ କେଉଁଭଳି ଭାବରେ ନଷ୍ଟ ହେଉଛି ଏବଂ ଆପଣଙ୍କୁ କେତେ ଭୟ ଲାଗୁଛି? ଆମେ ଆଇବା ନାହିଁ ବି ଡର ନାଗୁଛି ସାର୍ କିଆରକୁ ଆଇବାକୁ ଡର ନାଗୁଛି ଜନ୍ତୁ ଚରାକୁ ଆମେ ଡର ନାଗୁଛି ନାଗୁଛି ବି। ଏବଂ କହିବାକୁ ଗଲେ ଏଇ ଅଞ୍ଚଳରେ ଆପଣଙ୍କର ଯେଉଁ ଅଛି ଏବେ ବଳଦଟି ଏଭଳି ଇଏ ହେଲା ବଳଦର ଏବେ ଅବସ୍ଥା କ'ଣ ରହିଛି? ସାର୍ ବଳଦ କୁଚା ମୁହଁ ହେଇଛି ମରିଆ ସ୍ଥାନ ବଳଦ ଅଛି। ଏବଂ ଏଇଆ ଯେଉଁ ଘଟଣା ଘଟିଛି ଏଥିରେ ମୁଖ୍ୟ ଦାୟୀ ବୋଲି କିଏ ଭାବୁଛନ୍ତି? ମାନେ ଏଠିକାର ଯେଉଁ ଶିକାରୀମାନେ ଶିକାର କରୁଛନ୍ତି ଏଠି ପ୍ରଶାସନ କ'ଣ କରୁଛି ବନ ବିଭାଗ କ'ଣ କରୁଛି? ଉପରବାଲା ବା ମାଲିକ ବୁଝିବେ ଆମେ କ'ଣ ଗୁରୁମାତା ଯେଉଁ ଉପରବାଲା ବା ଯାହା ବୁଝିବେ ଏବଂ ଏଭଳି ଫାଷ୍ଟ ବାଲା ଯାହା ବୁଝିବେ ନିରୀହ ଗୋଟିଏ ବଳଦ ନିରୀହ ବଳଦର ଆଜି ଏଭଳି ଗୁରୁତର ଅବସ୍ଥା ୟାକୁ ନେଇକି ଆପଣ କେତେ ଦୁଃଖ ପ୍ରକାଶ କରୁଛନ୍ତି? ଉପରବାଲା ବୁଝି ଫରେଷ୍ଟ ବାଲା ଯାହା ବୁଝିବା ଆମେ କ'ଣ ସେୟା କରିବା ଆଉ। ଏବଂ ସିଧାସଳଖ ଆମେ ଦେଖୁଥିଲେ ଯେଉଁଭଳି ଦୃଶ୍ୟ ଏବଂ ଆମେ ସିଧାସଳଖ ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରିବୁ। ଏଇ ହେଉଛି ମାତ୍ର 500 ମିଟର ଦୂର ଯେଉଁଟାକି ଶିମିଳିପାଳ ଜଙ୍ଗଲ ଅଛି। ଏଇ ଜଙ୍ଗଲରେ ପ୍ରତ୍ୟେକ ଦିନ ଶିକାର ହୁଏ ଏବଂ ଶିକାରୀମାନେ ଏଠି ଏଇ ଜଙ୍ଗଲ ପାଖରେ ଯେଉଁ ଥିବା ବିଲ ହେଉ କିମ୍ବା ଜଙ୍ଗଲ ପାଖର ଜମିରେ ନିଜର ଶିକାର କରିବା ପାଇଁ ବୋମା ବି ରଖିଥାନ୍ତି ଏବଂ କିଛି ମାତ୍ରାରେ ଫାସ ମଧ୍ୟ ରଖିଥାନ୍ତି ଏବଂ ଅନ୍ୟପକ୍ଷରେ କହିବାକୁ ଗଲେ ଯେଉଁଭଳି ଭାବରେ ଏଠି ଶିକାର ପାଇଁ ଅନେକ ପ୍ରକାର ବ୍ୟବସ୍ଥା କରିଥାନ୍ତି। ଏଠି ପ୍ରଶ୍ନ ଉଠୁଛି ଏଠି ଯେଉଁ ପୁଲିସ ଅଛନ୍ତି କିମ୍ବା ଏଠିକାର ଯେଉଁ ବନ ବିଭାଗ ଅଛନ୍ତି ଏଠିକାର ସ୍ଥାନୀୟ ପ୍ରଶାସନ ଅଛନ୍ତି ଏଠି କ'ଣ ପଦକ୍ଷେପ ନେଉଛନ୍ତି? କାରଣ ଏଠିକି ବମ୍ ଯେଉଁ ତିଆରି ହେଉଛି ସାମଗ୍ରୀ ଆସୁଛି କେଉଁଠୁ ଏବଂ ବମ୍ ତିଆରି କରୁଥିବା ଲୋକ କେଉଁଠୁ ଏବଂ ତା ବିଷୟରେ ପ୍ରଶାସନ କ'ଣ ତଦନ୍ତ କରୁଛି ଏବଂ ବନ ବିଭାଗ ଯେହେତୁ ଏଠି ବନ୍ୟଜନ୍ତୁ ଶିକାର ପାଇଁ ବୋମା ପକା ହେଉଛି ଏଠି ବନ ବିଭାଗ କ'ଣ କରୁଛି ସେ ତମାମ ପ୍ରଶ୍ନ ସୃଷ୍ଟି ହେଉଛି ଏଠି। ଆଉ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ଏଠି ଯେଉଁ ଯାହାର ବଳଦ ନଷ୍ଟ ହୋଇଛି ତାଙ୍କର ପ୍ରତିକ୍ରିୟା। ଆଜ୍ଞା ଏଠି କହ ବଳଦ ଯେଉଁ ଭଳି ଭାବରେ ଗୁରୁତର ହୋଇଛି ଏ ବଳଦ ଗୁରୁତର ହେଲା ପରେ ଏବେ ଆପଣ ଚାଷ କାମ କେମିତି କରିବେ ଏବଂ ବଳଦ ଗୁରୁତର ହେବା ଫଳରେ ଆପଣଙ୍କର କ'ଣ ଅସୁବିଧା ହେଉଛି? ଅସୁବିଧା ହେଉଛି କହିଲେ ସାର ଆମର ତ ସବୁ ଯାକ ଚାଷବାସ ବାହାରେ ପଡ଼ିଛି ଆମେ ନେବୁ କେମିତି ଚଳିବୁ କେମିତି
ଆମେ ସେଇଟା ଆପଣଙ୍କୁ ଇଏ କରୁଛୁ। ଆଉ ଫରେଷ୍ଟବାଲାକୁ କହିଲୁ ଯେ ଫରେଷ୍ଟବାଲା ବି କହିଲା ତୁମେ କେସ୍ କର, କାହା ନାଁରେ ଆମେ କେସ୍ କରୁ? ଉପରବାଲା ତ ଆମେ କାହାକୁ ଦେଖିନୁ, କାହାକୁ କେସ୍ କରିବୁ ଆପଣ? ଆମେ ତ ସବୁଦିନ ଏଠିକି ଚରି ବୁଲି ଆସୁଛୁ, ଗାଈ ଛେଳି ଧରିକି ଆସୁଛୁ, ସବୁବେଳେ ବୁଲୁଛୁ, ସବୁବେଳେ ଚାଲୁଛୁ, ଆମେ ଏଇଠୁ ସବୁବେଳେ ବୁଲି ବୁଲିକି ଯାଉଛୁ, ଆଉ ଆମେ କାହା ନାଁରେ କହିବୁ? ଏବେ ଚାଷ କେମିତି କରିବେ? ଚାଷ କେମିତି କରିବି, ମୁଇଁ କ'ଣ କରିବି? ମୋର ତ ଗୋଟିକ ବଦଳି ଦୁଇଟି ବଳଦ ନଷ୍ଟ ହୋଇଗଲେ, ଆର ବଳଦ ବି ଅଧା ଇଏ ହେଇଯାଇଛି, ମୁଇଁ ହେଲେ କ'ଣ କରିବି, କିସ କରିବି? ମୋତେ ବୁଦ୍ଧି ଦିଶୁନି। ବନ ବିଭାଗକୁ କହିଲା ପରେ ବନ ବିଭାଗ କ'ଣ କହିଲା ଆପଣଙ୍କୁ? ଆପଣଙ୍କୁ ବନ ବିଭାଗ କହିଲା ତୁମେ ଯାଅ କେସ୍ କରିବ। ଆମେ ସେଠୁ କହିଲୁ ଯେ ବନ ବିଭାଗକୁ ଯେଉଁ ଫାଣ୍ଡିକି ଗଲୁ, ଫାଣ୍ଡି କହିଲା ଯେ ଯେଉଁ ଫରେଷ୍ଟବାଲାକୁ ଦେବ। ଆମେ ଏମିତି ସମସ୍ତ ଓଡ଼ି ପଠାଉଛନ୍ତି, ଆମେ କେଉଁଠିକି ଯିବୁ ଆପଣଙ୍କୁ ଆମେ କିଛି ଭାବିପାରୁନୁ। ଦେଖନ୍ତୁ ଯେଉଁଭଳି ଭାବରେ ମହିଳା ପ୍ରତିକ୍ରିୟା ରଖୁଛନ୍ତି କି ପ୍ରଥମେ ବନ ବିଭାଗ ପାଖକୁ ଯାଇଥିଲେ ଏବଂ ବନ ବିଭାଗ ପୋଲିସ ପାଖକୁ ପଠାଇଥିଲା ଏବଂ ପୋଲିସ ବନ ବିଭାଗ ପାଖକୁ ପଠାଉଛି, ପ୍ରକୃତରେ ଘଟଣାର ଯେଉଁ ଘଟିଛି ଏବଂ ବୋମା ବିସ୍ଫୋରଣ ହୋଇଛି ଏବଂ ବଳଦ ଗୁରୁତର ହୋଇଛନ୍ତି, ଏବଂ ୟା ଭିତରେ ଯାହା କହିବାକୁ ଗଲେ ଏଠି କେଉଁ ବିଭାଗ ସହିତ ସେମାନେ ଯୋଗାଯୋଗ କରିବେ ତାହା କୌଣସି ବିଭାଗ ସ୍ପଷ୍ଟ କରୁନି। ଏଠି ପ୍ରଶ୍ନ ଉଠୁଛି ଯେତେବେଳେ ଗୋଟିଏ ସାଧାରଣ ଗରିବ ଚାଷୀ ନିଜର ଚାଷ କରିବା ପାଇଁ କିମ୍ବା ନିଜର ଗାଈଗୋରୁର ସୁରକ୍ଷା ପାଇଁ ଭାବୁଥିବା ବେଳେ ଏବଂ ନିଜର ପରିବାର ପ୍ରତିପୋଷଣ କଥା ଭାବୁଥିବା ବେଳେ ଏଠି ସମ୍ପୂର୍ଣ୍ଣ ଭାବରେ ଯେଉଁ ବିଭାଗୀୟ ଅଧିକାରୀ ରହିଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବାଟବଣା କରୁଛନ୍ତି, ଏବଂ ଏଠି ସମ୍ପୂର୍ଣ୍ଣ ସ୍ପଷ୍ଟ ହେଉଛି ଯେ ଏ ଯେଉଁ ଘଟଣା ଘଟିଛି ଏ ଘଟଣାରେ ଏ ବନ ବିଭାଗ ସାମିଲ ରହିଛି ଏବଂ ପୁଲିସ ମଧ୍ୟ ସାମିଲ ରହିଛି। କାରଣ ଏଠି ଯେତେବେଳେ ବେଆଇନ ଭାବରେ ବୋମା ବିସ୍ଫୋରଣ ହେଉଛି ଏବଂ ଜନ୍ତୁ ଶିକାର ପାଇଁ ଲୋକମାନେ ବୋମା ପକାଉଛନ୍ତି, ଫାସ ପକାଉଛନ୍ତି, ତ ଏବଂ ବନ୍ଧୁକରେ ମଧ୍ୟ ଶିକାର କରୁଥିବା ଖବର ମଧ୍ୟ ରହିଛି ଏବଂ ବନ୍ଧୁକ ମଧ୍ୟ କିଛି ବିଗତ ଦିନରେ ଜବତ ମଧ୍ୟ ହୋଇଛି, ଏସବୁ ତମାମ ପ୍ରଶ୍ନରୁ ଉଠୁଛି କି ଏଠି ସମ୍ପୂର୍ଣ୍ଣ ଭାବରେ ଯେଉଁ ସ୍ଥାନୀୟ ପ୍ରଶାସନ ରହିଛି ଏବଂ ବନ ବିଭାଗ ରହିଛି ଏବଂ ପୋଲିସ ରହିଛି ଏ ଦିଗରେ କେବେ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଏ ଅଞ୍ଚଳରୁ କେବେ ଶିକାରୀ ଲୋପ ପାଇବେ ତାକୁ ହିଁ ଅପେକ୍ଷା। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।